ସହରର ସବୁଠାରୁ ବଡ଼ ବିଜନେସମ୍ୟାନଙ୍କର ପୁଅ ଦେବରାଜ ଚୌଧୁରୀଙ୍କର ଆଜି ବର୍ଥଡେ ପାର୍ଟିରେ ଅନେକ ଧନୀଶୀଳ ବ୍ୟକ୍ତିମାନେ ଆସିଛନ୍ତି। ପାର୍ଟି ବହୁତ ଧୁମଧାମରେ ସେଲିବ୍ରେଟ୍ସ ଚାଲିଛି। ଦେବରାଜ ମଧ୍ୟ ନିଜ ବର୍ଥଡେ ପାର୍ଟିରେ ବହୁତ ଏନ୍ଜୟ କରୁଛି। ସେତିକି ବେଳେ ଦେବରାଜର ସାଙ୍ଗ ଜଣେ ତା ପାଖକୁ ଆସି ଥଟାରେ କହିଲା, ଆରେ ଭାଇ, ଖାଲି ବର୍ଥଡେ ପାର୍ଟିରେ ସେଲିବ୍ରେସନ ଚାଲିଥିବ ନା କେବେ ବାହାଘର ଭୋଜି ବି ଖୁଆଇବ? ଏକଥା ଶୁଣି ଦେବରାଜ ଜଷ୍ଟ ଟିକେ ମୁରୁକି ହସିଦେଲା। ସେତିକି ବେଳେ ଦେବରାଜର ବାପା ସେଠି ଆସି ପହଞ୍ଚିଲେ ଆଉ କହିଲେ, ସେଇ କଥା। ଆରେ ମୋ କଥା ତ କେହି ଶୁଣୁନାହାନ୍ତି। ତମେ କୁହ, ଆଉ ଏ ବୁଢ଼ା ବୟସରେ ଏକୁଟିଆ କେତେ ଚଳିବେ? ଗୋଟେ ବୋହୂଟେ ଆସିଲେ ଘରେ ମୋ ସେବା ସୁଦ୍ର କରିବ, ଆଉ ମୁଁ ଶାନ୍ତିରେ ଟିକେ ନିଦରେ ଶୋଇପାରିବି। ହେଲେ ମତେ ପଚାରେ କିଏ? ମୋ କଥା ଶୁଣୁଛି କିଏ? ଏକଥା ଶୁଣି ଦେବରାଜ ସାଙ୍ଗେ ସାଙ୍ଗେ କହିଲା, ଓହୋ ଡ୍ୟାଡ୍, ତମେ ବିଲକୁଲ ଗାଁ ଲୋକଙ୍କ ଭଳିଆ କହୁଛ। ମୁଁ ମନା କଲି କ'ଣ ବାହା ହେବା ପାଇଁ? ବାସ୍ ଖାଲି ଥରେ ମୋର ସେ ସ୍ୱପ୍ନର ନାୟିକା ତ ମୋତେ ମିଳିଯାଉ। ଆଚ୍ଛା, ସ୍ୱପ୍ନର ନାୟିକା? ଆରେ କୋଉ ସ୍ୱପ୍ନର ନାୟିକା? ଆମକୁ ବି ଟିକେ ଜଣ, ଆମେ ଜାଣୁ। ଏକଥା ଶୁଣିବା ପରେ ଦେବରାଜ ସମସ୍ତଙ୍କୁ ଡାକି ନେଇ ବେଡରୁମ୍ ଆଡ଼ିକି ଗଲା। କହିଲା, ଆସ ମୋ ବେଡରୁମ୍ ଦେଖ। ଆଉ ବେଡରୁମ୍ରେ ଥୁଆ ହେଇଥିଲା ଗୋଟେ ଅତି ସୁନ୍ଦର ଝିଅର ପେଣ୍ଟିଂଟିଏ। ଦେବରାଜ ଧୀରେ ସେ ହାତ ଦେଖେଇ ସେ ପେଣ୍ଟିଂ ଆଡ଼ିକି କହିଲା, ଦେଖ, ମୋ ସ୍ୱପ୍ନର ନାୟିକାର ଛବିକି ଦେଖ। ସେ ପେଣ୍ଟିଂରେ ଅତି ସୁନ୍ଦର ଝିଅକୁ ଦେଖି ତାର ସବୁ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି ପଚାରୁଥିଲେ, ଆରେ ଦେବରାଜ, ସେ ଝିଅର ନାଁ କ'ଣ? ଆଉ କେହି ପଚାରୁଥିଲେ, ସେ ଘର କେଉଁଠି ୟାର? ୱାଓ ୟାର, ୟାକୁ କେଉଁଠି ଦେଖା ହେଇଥିଲ? ଦେବରାଜ କିଛି ସମୟ ନୀରବ ରହୁଛି, ତାପରେ ଉତ୍ତର ଦେଲା, ମୁଁ କିଛି ଜାଣିନି। ୟା ଘର କେଉଁଠି ଜାଣିନି, ୟା ନାଁ କ'ଣ ଜାଣିନି, କେବଳ ଏତିକି ଜାଣିଛି ଇଏ ମୋର ସ୍ୱପ୍ନର ନାୟିକା, ଆଉ ମୁଁ ୟା ଛଡ଼ା ଆଉ କାହାକୁ ବି ବିବାହ କରିପାରିବିନି। ଦେବରାଜ ମୁହଁରୁ ଏ ଉତ୍ତର ଶୁଣି ତାର ସବୁ ସାଙ୍ଗମାନେ ଆଶ୍ଚର୍ଯ୍ୟର ସହ ସମସ୍ତେ ନିଜ ନିଜକୁ ଚାହିଁଲେ। ଦେବରାଜର ବେଷ୍ଟ ଫ୍ରେଣ୍ଡ ନିଖିଲ ଦେବରାଜଙ୍କର ବାପାକୁ ଟିକେ ଦୂରକୁ ଡାକି ନେଇ ପଚାରିଲା, ଅଙ୍କଲ, ଦେବରାଜ ଇଏ କ'ଣ କହୁଛି? ତାପରେ ଦେବରାଜର ବାପା କହିଲେ, ପିଲାବେଳୁ ସିଏ ଏଇ ଗୋଟିଏ ଜିଦି ଧରିଛି ଯେ ମୋର ସ୍ୱପ୍ନର ନାୟିକାକୁ ହିଁ ମୁଁ ବିବାହ କରିବି। ହେଲେ ଗୋଟେ କଥା ମୁଁ ବୁଝିପାରୁନି ଯେ ସ୍ୱପ୍ନର ନାୟିକା ଆସିବ କେଉଁଠୁ? ମୁଁ ତ ତା ବି ଜାଣିନି ଯେ ଏ ଦୁନିଆରେ ଏମିତି ଝିଅ ଅଛି କି ନାହିଁ। ତାପରେ ନିଖିଲ କହିଲା, ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି। ଯଦି ଦେବରାଜର ସ୍ୱପ୍ନର ନାୟିକା ଏହି ଦୁନିଆରେ ଥିବ, ଆଉ ଏମିତି ଚେହେରାର କୌଣସି ବି ଝିଅ ଥିବ, ତାକୁ ଆମେ ନିଶ୍ଚୟ ଖୋଜିକି ଆଣିବୁ। ସମସ୍ତେ ସେ ସୁନ୍ଦର ପରି ଭଳି ଦେଖାଯାଉଥିବା ଝିଅଟିର ପେଣ୍ଟିଂକୁ ଫଟୋ ଉଠାଇଲେ। କିଏ ହ୍ୱାଟ୍ସଆପ୍ରେ, କିଏ ଇନଷ୍ଟାଗ୍ରାମରେ, ଆଉ କିଏ ଫେସବୁକ୍ରେ ଅପଲୋଡ଼ କଲା। ଆଉ ଦେବରାଜକୁ ପ୍ରତିଶ୍ରୁତି ଦେଲେ, ଭାଇ ଦେବରାଜ, ଶୁଣ, ଯଦି ଏମିତି କୌଣସି ବି ଝିଅ ଏ ଦୁନିଆରେ ଥିବ ଯାହାର ପେଣ୍ଟିଂ ତୁ ତିଆରି କରିଛୁ, ଆମେ ତୋ ପାଇଁ ଏ ଝିଅକୁ ଖୋଜିବୁ ଆଉ ତୋତେ ଆଣି ନିଶ୍ଚୟ ପହଞ୍ଚେଇବୁ। ଦେବରାଜକୁ ପ୍ରତିଶ୍ରୁତି ଦେଇ ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଫେରିଗଲେ। ପ୍ରଶ୍ନ ଉଠୁଛି, କ'ଣ ଦେବରାଜ ଯାହାର ପେଣ୍ଟିଂ ତିଆରି କରିଛି ସେମିତି ଝିଅ ଦୁନିଆରେ ସତରେ ଅଛି? କ'ଣ ଏହି ଚେହେରାର ସହିତ ଦେବରାଜର ଆଗରୁ କିଛି ସମ୍ପର୍କ ଅଛି? କାହିଁକି ଦେବରାଜ ପିଲାବେଳୁ ତାର ସ୍ୱପ୍ନର ନାୟିକାକୁ ଖୋଜୁଛି? ଦେବରାଜ ତାର ସ୍ୱପ୍ନର ନାୟିକାକୁ ପାଇବ ନା ପାଇବନି, ମାତ୍ର କଳ୍ପନା ଇଏ। ଜାଣିବା ପାଇଁ ଶୁଣୁଥାନ୍ତୁ MFM ପ୍ରତ୍ୟେକ ଦିନ ସନ୍ଧ୍ୟା 7টাରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଶୁଣନ୍ତୁ ସ୍ୱପ୍ନର ନାୟିକା।